ପିଲାମାନେ ଶୁଭ ସକାଳ। ଆଜିର ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରିଛି। ତେବେ ଆସନ୍ତୁ, ଆଜି ଆମର ପ୍ରସଙ୍ଗ ରହୁଛି ଉତ୍ପାଦକୀକରଣ। ଆଜିର ପ୍ରସଙ୍ଗରେ ଆମେ କୌଣସି ବୀଜଗଣିତିକ ପରିପ୍ରକାଶକୁ କିପରି ଭାବରେ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ଯଦି କୌଣସି ବୀଜଗାଣିତିକ ପରିପ୍ରକାଶ ଚାରି ବା ଚାରିଠାରୁ ଅଧିକ ପଦ ବିଶିଷ୍ଟ ରହିଥାଏ ତେବେ ତାକୁ ଆମେ କ'ଣ କରିବା, ବିଭିନ୍ନ ଭାଗରେ ବିଭକ୍ତ କରିବା ଏବଂ ଏକ ସାଧାରଣ ଗୁଣ ନିୟୋଗ ନିର୍ଣ୍ଣୟ କରିବା ଏବଂ ତା'ର ଉତ୍ପାଦକ ବିଶ୍ଳେଷଣ କରିବା। ତେବେ ଠିକ୍ ଅଛି, ତୁମ ହ୍ୱାଇଟ୍ ବୋର୍ଡ଼ ପ୍ରତି ଟିକେ ଦୃଷ୍ଟି ଦିଅ। ଏଠି ମୁଁ କେତୋଟି ଉକ୍ତି ଲେଖିଛି, ଆଉ ଯେଉଁ ଉକ୍ତି ଗୁଡ଼ାକକୁ ନିଶ୍ଚିତ ଭାବରେ ଚାରୋଟି ଲେଖାଏଁ ପଦ ରହିଛି। ଏଠି ଦେଖ, ଏକ ଦୁଇ ତିନି ଚାରି, ଚାରୋଟି ପଦ ରହିଛି। ଠିକ୍ ଯେମିତି ଏକ୍ସ ପ୍ଲସ୍ ବିୱାଇ ପ୍ଲସ୍ ବିଏକ୍ସ ପ୍ଲସ୍ ଏ ୱାଇ, ଏଇ ପଦ ଏଇ ବୀଜଗାଣିତିକ ପରିପ୍ରକାଶ ଆମେ କ'ଣ କରିବା, ଉତ୍ପାଦକ ନିର୍ଣ୍ଣୟ କରିବା। ପ୍ରଥମେ ଆମକୁ କ'ଣ କରିବାକୁ ହେବ, ୟାକୁ ସଜେଇବାକୁ ହେବ। ଏମିତି ସଜେଇବା ପଦଗୁଡ଼ିକକୁ ଆମେ ଏପରି ଭାବରେ ସଜେଇ ରଖିବା ଯାହାଦ୍ୱାରା କି ଆମକୁ କମନ୍ ନେବା ପାଇଁ ସୁବିଧା ହେବ, ଯେଉଁଠିକି ବଣ୍ଟନ ନିୟମର ପ୍ରୟୋଗ ହୋଇପାରୁଥିବ। ଠିକ୍ ଅଛି, ଏଠି ଯେ ଅଛି ପ୍ରଥମେ ଦେଖ ପଦ ଏକ୍ସ, ଏକ୍ସ ପରେ ଆମେ କାହାକୁ ରଖିବା ନା ବିଏକ୍ସକୁ ରଖିବା, ପ୍ଲସ୍ ବିଏକ୍ସ ପ୍ଲସ୍ ବିଏକ୍ସ, ଏକ୍ସ ପରେ ପ୍ଲସ୍ ବିଏକ୍ସ ରଖିଲେ କ'ଣ ହେବ, ଆମକୁ ଏକ୍ସ କମନ୍ ନେବା ପାଇଁ ସୁବିଧା ହେବ। ଠିକ୍ ସେହିପରି ପ୍ଲସ୍ କେଉଁଟା ଦେବା, ଏକ୍ସ ପରେ ବିଏକ୍ସ ଲେଖିଲି। ଠିକ୍ ସେମିତି ଏଠି ରହିଲା ବି ୱାଏ, ଆଉ ଏଠି ରହିଲା ଏ ୱାଏ। ପ୍ରଥମେ କ'ଣ କରିବା ନା ଏ ୱାଏ, ତାପରେ ରଖିବା ବି ୱାଏ। କାହିଁକି ଲେଖିଲି ନା ଏଠି ୱାଇ ପଦ ୱାଇ, ୱାଇକୁ ଆମେ କ'ଣ କରିବା, କମନ୍ ନେବା ପାଇଁ ଆମକୁ ସୁବିଧା ହେବ। ଠିକ୍ ଅଛି, ଏକ୍ସ ପ୍ଲସ୍ ବିଏକ୍ସ, ଅତଃ ପ୍ରଥମ ପଦ ଏବଂ ଦ୍ୱିତୀୟ ପଦରେ ଯେହେତୁ ଏକ୍ସ ରହିଛି, ଆମେ ଏକ୍ସକୁ ଏଠି କମନ୍ ନେବା। ଏକ୍ସ କମନ୍ ନେଲେ ଏକ୍ସ ଏକ୍ସ କଲେ ପ୍ରଥମ ପଦରେ କେତେ ରହିବ ନା ଏ, ଯେହେତୁ ଏକ୍ସ ଏବଂ ଏ ମଲ୍ଟିପ୍ଲାଏ ହୋଇ ଏକ୍ସ ରହିହୋଇଛି, ପ୍ଲସ୍ ଏଠି ରହିବ କେତେ, ଏଠି ରହିବ ବି, ଏକ୍ସ ସହିତ ଏ ଗୁଣନ ହୋଇ ଏକ୍ସ ହେଲା ଏବଂ ଏକ୍ସ ସହିତ ବି ଗୁଣନ ହୋଇ ବିଏକ୍ସ ହେଲା, ଯାହାକୁ ଆମେ କି ବଣ୍ଟନ ନିୟମର ଏହାକୁ ପ୍ରୟୋଗ କଲେ ବଣ୍ଟନ ନିୟମର କଥା ଆମେ ଜାଣିପାରିବା। ଠିକ୍ ଅଛି, ସେହିପରି ଠିକ୍ ସେମିତି ଏଠି ତୃତୀୟ ପଦରେ ୱାଇ ଅଛି ଏବଂ ଚତୁର୍ଥ ପଦରେ ମଧ୍ୟ ୱାଇ ଅଛି, ଅର୍ଥାତ୍ ଆମେ ୱାଇକୁ କମନ୍ ଏଠି ନେବା। ୱାଇ କମନ୍ ନେଲେ ଏଇ ପଦରେ କେତେ ରହିବ, ୱାଇ କମନ୍ ନେଲେ ଏଠି ରହିବ ଏ, ଯେହେତୁ ୱାଇ ଏବଂ ଏ ମଲ୍ଟିପ୍ଲାଏ ହୋଇକିନା ଏଠି ଏ ୱାଇ ହୋଇଛି। ଠିକ୍ ସେମିତି ଏଠି କେତେ ରହିବ, ଏଠି ବି, ୱାଇ ସହିତ ଏ ମଲ୍ଟିପ୍ଲାଏ ହୋଇ ଏ ୱାଏ ଏବଂ ୱାଇ ସହିତ ବି ମଲ୍ଟିପ୍ଲାଏ ହୋଇ ୱାଇ ବି ଏ ବି ୱାଇ ହୋଇପାରିବ, କଥା ଠିକ୍, ଏହି ପଦରେ କୌଣସି ଭୁଲ ନାହିଁ ଲେଖିଲେ। ବର୍ତ୍ତମାନ ଦେଖ, ଦୁଇଟି ଯେଉଁ ପଦ ରହିଲା, ଏଠି ରହିଲା ଏ ପ୍ଲସ୍ ବି, ଏଠି ରହିଲା ଏ ପ୍ଲସ୍ ବି, ଏକ ସାଧାରଣ ଗୁଣ ନିୟୋଗ ହିସାବରେ ଏ ପ୍ଲସ୍ ବି ଏବଂ ଏ ପ୍ଲସ୍ ବି ରହିଛି ପ୍ରଥମ ପଦ। ଏଠି ଚାରୋଟି ପଦ ଥିଲା, ଚାରୋଟି ପଦରୁ ଆମେ ତାକୁ ସଙ୍କେତ କଲା, ତାପରେ ଏଠି ରହିଲା ଏ ପ୍ଲସ୍ ବି, ଏଠି ରହିଲା ଏ ପ୍ଲସ୍ ବି, ଏଣୁ ଏ ପ୍ଲସ୍ ବିକୁ ଆମେ କ'ଣ କରିବା, ପୁଣି କମନ୍ ନେବା। ଏ ପ୍ଲସ୍ ବିଠୁ କମନ୍ ନେଲେ ଏଠି କେତେ ରହିଲା, କ'ଣ ଏଠି ରହିଲା ଏକ୍ସ, ଏଠି ରହିଲା ୱାଇ, ଏ ପ୍ଲସ୍ ବି ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ, ଠିକ୍ ଦୁଇଟି ପଦ, ତ ଏହାର ଉତ୍ପାଦକ ବିଶ୍ଳେଷଣ ହୋଇପାରିଲା। ଏହାର ଠିକ୍ ୟାକୁ ଆମେ ସଜେଇ ପାରିବା, କେମିତି ସଜେଇ ପାରିବା ନା ଏକ୍ସ ପ୍ଲସ୍ ବି ୱାଏ ପ୍ଲସ୍ ବିଏକ୍ସ ପ୍ଲସ୍ ଏ ୱାଏକୁ ଆମେ ପ୍ରଥମେ ଏକ୍ସ ପ୍ଲସ୍ ବିଏକ୍ସ ହିସାବରେ ସଜେଇ ନେବା। ୟା ପରିବର୍ତ୍ତେ କ'ଣ କରିବା, ଆମେ ଏକ୍ସ ନ ନେଇ ଏହାକୁ ଏମିତି ମଧ୍ୟ ସଜେଇ ପାରିବା, ଏକ୍ସ ପ୍ଲସ୍ ଯେଉଁଠି ରହିଛି ଏ ଏକ୍ସ ପ୍ଲସ୍ ଏ ୱାଏ, ଏ ୱାଏ ଏଠି କ'ଣ ରହିଲା, ବିଏକ୍ସ ପ୍ଲସ୍ ବି ୱାଏ, ଅନ୍ୟ ହିସାବରେ
ଏଏକ୍ସ ପରେ ମୁଁ କେତେ ଲେଖିଲି, ଏଏକ୍ସ ପରେ ଏ ୱାଇ ଲେଖିଲି, ଏବଂ ବିଏକ୍ସ ପରେ ବିଏକ୍ସ ପରେ ବି ୱାଇ ଲେଖିଲି। ବର୍ତ୍ତମାନ କ'ଣ ହେବ, ଏଠି ଏ ଏଏକ୍ସ ଏବଂ ଏ ୱାଇ ଏ ଉଭୟ ପଦରେ ଥିବା ଦ୍ୱାରା ଏକୁ ଆମେ କମନ୍ ନେଇପାରିବା। ଏଠି ରହିଲା ଏକ୍ସ ପ୍ଲସ୍ ଏଠି ରହିଲା ୱାଇ, ତାପରେ ପ୍ଲସ୍ ଚିହ୍ନ ଦେଲା, ଏଠି ବିଏକ୍ସ ଏବଂ ବି ୱାଇ, ବି ଉଭୟ ପଦରେ ଅଛି, ଏଣୁ ଏଠି ରହିଲା ଏକ୍ସ ପ୍ଲସ୍ ଏଠି ରହିଲା ୱାଇ। ଉଭୟ ପଦରେ ଏକ୍ସ ପ୍ଲସ୍ ୱାଇ କମନ୍ ରହିଛି, ଏଣୁ ଏକ୍ସ ପ୍ଲସ୍ ୱାଇକୁ ଆମେ କମନ୍ ନେଇପାରିବା। ତାପରେ କେତେ ରହିଲା, ଏଠି ରହିଲା ଏ ପ୍ଲସ୍ ବି, ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ ଏ ପ୍ଲସ୍ ବି, ସେହି କଥା। ଏଇଟା ମଧ୍ୟ ଏଇ ପ୍ରଣାଳୀ ମଧ୍ୟ ରହିଲା ଏ ପ୍ଲସ୍ ବି, ଏ ପ୍ଲସ୍ ବି ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ, ଏଠି ମଧ୍ୟ ଏକ୍ସ ପ୍ଲସ୍ ୱାଇ ଇଣ୍ଟୁ ଏ ପ୍ଲସ୍ ବି, ସମାନ କଥା। ଅର୍ଥାତ୍ ଯେକୌଣସି ପ୍ରଣାଳୀ ମଧ୍ୟ ଆମେ ସଜେଇକିନା ଆମେ ଏପରି ଉତ୍ପାଦକ ନିର୍ଣ୍ଣୟ କରିପାରିବା, ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ନେବା। ଏଠି ରହିଛି 3m minus 6m minus am plus 2an। ଆମେ ପ୍ରଥମେ ପଦଗୁଡ଼ିକକୁ ନିରୀକ୍ଷଣ କରିବା ଯେ ଏ 3m ଅଛି ଏବଂ 2an ଅଛି ଏବଂ 6n ଅଛି ଏବଂ minus am ଅଛି। କେଉଁ ପଦକୁ ଆମେ ସଜେଇକିନା ରଖିଲେ ଆମର ଠିକ୍ କ'ଣ ହେବ ନା କମନ୍ ନେବା ପାଇଁ ସୁବିଧା ହେବ। ଯେମିତି ଏଠି ଏମ୍ ଅଛି, ଏଠି ଏମ୍ ଅଛି, ଏ ଦୁଇ ପଦକୁ ଯଦି ଆମେ ଏକତ୍ରିତ କରି ରଖିବା ତାହେଲେ ଆମକୁ କମନ୍ ନେବାକୁ ସୁବିଧା ହେବ। ଥ୍ରୀ ଏମ୍ ମାଇନସ୍ ଏମ୍, ଏଠି ଏନ୍ ଅଛି, ଏଠି ଏନ୍ ଅଛି, ଏଣୁ ଏଠି ଲେଖିବା ସିକ୍ସ ଏନ୍ ପ୍ଲସ୍ ଟୁ ଏ ଏନ୍। ବର୍ତ୍ତମାନ ଆମକୁ ଏଠି କମନ୍ ନେବା ପାଇଁ ସୁବିଧା ହେବ, କାରଣ ଏଠି ଏମ୍ ରହିଲା, ଏଠି ଏମ୍ ରହିଲା, ଏଠି ଏନ୍ ଅଛି, ଏଠି ଏନ୍ ଅଛି। ଏଠି କେତେ କମନ୍ ଯିବ ନା ଏମ୍ ଉଭୟ ପଦରୁ ଥିବା ଦ୍ୱାରା ଆମେ ଏମ୍କୁ କମନ୍ ନେବା। ଏମ୍ ଯଦି କମନ୍ ନେଲା ତାହେଲେ ଏଠି ରହିଲା ଥ୍ରୀ ମାଇନସ୍ ଏ, ଠିକ୍ ଅଛି। ଠିକ୍ ସେମିତି ମାଇନସ୍, ଏଠି ଯେହେତୁ ସିକ୍ସ ଅଛି ଏବଂ ଏଠି ଟୁ ଅଛି, ଟୁ ସାଧାରଣତଃ ଟୁ ସିକ୍ସ ଦ୍ୱାରା ମଧ୍ୟ ବିଭାଜ୍ୟ ହେବ ଏବଂ ଟୁ ଦ୍ୱାରା ମଧ୍ୟ ବିଭାଜ୍ୟ ହେବ, ଏଣୁ ଆମେ କ'ଣ କରିବା ଟୁ କମନ୍ ନେବା ଏବଂ ଏନ୍ ଉଭୟ ପଦରୁ ଥିବା ଟୁ ଏନ୍, ଟୁ ଏନ୍ କମନ୍ ନେଲେ ଏଠି କେତେ ରହିଲା ଥ୍ରୀ, ଟୁ ଇଣ୍ଟୁ ଥ୍ରୀ ଇକ୍ୱାଲ୍ ଟୁ ଟୁ ଇଣ୍ଟୁ ଥ୍ରୀ ଇକ୍ୱାଲ୍ ଟୁ ସିକ୍ସ ହେଲା ଏବଂ ଏନ୍ ଇଣ୍ଟୁ ୱାନ୍ ଇକ୍ୱାଲ୍ ଟୁ ଏନ୍ ହେଲା ସିକ୍ସ ଏନ୍। ଏଣୁ ଟୁ ଏନ୍ ଆମେ ଯେତେବେଳେ କମନ୍ ନେଉଛି ଏଠି ରହିଲା ଥ୍ରୀ ମାଇନସ୍, ଏଠି ରହିଲା କେତେ ହେବା ନା ଟୁ ଏନ୍ ରହିଲେ ଏଠି ରହିଲା ଏ। ଧ୍ୟାନ ଦେବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେତେବେଳେ ସବୁବେଳେ ଏଠି ବଣ୍ଟନ ନିୟମକୁ ମନେ ରଖିବାକୁ ହେବ, କାରଣ ଟୁ ଏନ୍ ଇଣ୍ଟୁ ମାଇନସ୍ ଟୁ ଏନ୍ ଇଣ୍ଟୁ ପ୍ଲସ୍ ଥ୍ରୀ ଇକ୍ୱାଲ୍ ଟୁ ମାଇନସ୍ ସିକ୍ସ ଏନ୍ ହେଲା। ଠିକ୍ ସେମିତି ମାଇନସ୍ ଟୁ ଏନ୍ ଇଣ୍ଟୁ ମାଇନସ୍ ଏ, ଏଇ ଦୁଇଟା ମଲ୍ଟିପ୍ଲାଏ ହେଇକିନା ପ୍ଲସ୍ ଟୁ ଏ ଏନ୍ ହେବ, ଟୁ ଏ ଏନ୍ ହେବ, ଏଇଟା ମାଇନସ୍ ଏଇ ମାଇନସ୍ ମଲ୍ଟିପ୍ଲାଏ ହେଇକିନା ଏଠି ପ୍ଲସ୍ ଟୁ ଏନ୍ ହେବ। ଏଠି ଯଦି ପ୍ଲସ୍ କରିଦେବ ତାହେଲେ ଭୁଲ ହେଇଯିବ। ବର୍ତ୍ତମାନ ଏଇ ଯେଉଁ ପଦ ରହିଲା ଏଠି ଦେଖ ଯେ ଥ୍ରୀ ମାଇନସ୍ ଏ, ଏଠି ରହିଲା ଥ୍ରୀ ମାଇନସ୍ ଏ, ଏଇଟା ରହିଲା, ଏଇଟା ରହିଲା, ଏହାକୁ ଆମେ କମନ୍ ନେବା ଥ୍ରୀ ମାଇନସ୍ ଏ। ଥ୍ରୀ ମାଇନସ୍ ଏ କମନ୍ ରହିଲେ ଆଉ ଏଠି ମଲ୍ଟିପ୍ଲାଏ କେତେ ରହିବ, ଏଠି ଏମ୍ ମାଇନସ୍, ଏମ୍ ମାଇନସ୍ ଟୁ ଏନ୍, ଉତ୍ପାଦକ ବିଶ୍ଳେଷଣ ହୋଇପାରେ। ଏଇ ଚାରୋଟି ଯେଉଁ ପଦ ରହିଲା, ଚାରୋଟି ପଦକୁ ଆମେ ଏଠି ଦୁଇଟି ପଦର ଗୁଣ ନିୟୋଗ ଭାବରେ ଆମେ ଗୁଣଫଳ ରୂପେ ପ୍ରକାଶ କଲା, ଯେଉଁଟାକି ଏଇଟା ଉତ୍ପାଦକ ବିଶ୍ଳେଷଣ ହୋଇପାରିଲା, ଠିକ୍ ଅଛି। ଏକ୍ଜାମ୍ପଲ୍ ତିନି, ଏକ୍ଜାମ୍ପଲ୍ ଥ୍ରୀ, ଟୁ ଏକ୍ସ ୱାଇ ପ୍ଲସ୍ ଥ୍ରୀ ପ୍ଲସ୍ ଟୁ ୱାଇ ପ୍ଲସ୍ ଥ୍ରୀ ଏକ୍ସ, ଏହାର ଆମେ ଉତ୍ପାଦକ ବିଶ୍ଳେଷଣ କରିବା। ଏଠି ଦେଖ ଏଠି ଚାରୋଟି ପଦ ଅଛି, ଚାରୋଟି ପଦକୁ ଆମେ ଏପରି ଭାବରେ ସଜେଇବା ଯଦ୍ୱାରା କି ଆମକୁ କମନ୍ ନେବା ପାଇଁ ସୁବିଧା ହେବ। ଏଣୁ ପ୍ରଥମେ ରହିଛି ଟୁ ଏକ୍ସ ୱାଇ, ଦେଖ ପ୍ରଥମେ ଟୁ ଏକ୍ସ ୱାଇ ଅଛି, ଆମେ ଯଦି ଟୁ ଏକ୍ସ ୱାଇ ପରେ ଯଦି ଥ୍ରୀ ଏକ୍ସ ନେବା ତାହେଲେ ଏକ୍ସ ନେବା ପାଇଁ କମନ୍ ନେବା ପାଇଁ ସୁବିଧା ହେଉଛି। ତାପରେ ଟୁ ଏକ୍ସ ୱାଇ ପରେ ଯଦି ଏଠି ଟୁ ୱାଇ ଅଛି, ଏ ଟୁ ୱାଇକୁ ଲେଖିଲେ ମଧ୍ୟ ଆମକୁ କମନ୍ ନେବା ପାଇଁ ସୁବିଧା ହେବ। ଟୁ ଉଭୟ ପଦରେ ରହିଲା ଏବଂ ୱାଇ ଉଭୟ ପଦରେ ରହିଲା, ଏଣୁ ଏହାକୁ ଆମକୁ କମନ୍ ନେବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ଟୁ ଏକ୍ସ ୱାଇ ପ୍ଲସ୍ ଟୁ ୱାଇ ଲେଖିଲି। ତାପରେ କେତେ ଲେଖିବି, ତାପରେ ରହିଲା ଥ୍ରୀ
एक्स प्लस थ्री ठीक है बर्तमान देख प्रथम पद और द्वितीय पद में टू वाई रही एणु टू वाई आम कमन टू वाई जिते बार कमन नी ये रहा मल्टीप्लाई हो रहा एक्स ये रहा प्लस वन सदा सर्वदा कह बंटन नियम को सदा बेले मन पक कारण ये बंटन नियम आम प्रयोग करवा यार ये पूर्व पद गुड़ाक आपे आपे आसीज टू वाई इंटु एक्स इक्वाल टू टू एक्स वाई टू वाई इंटु वन इक्वाल टू टू वाई ठीक अच्छे तापर रहा प्लस ये कौन अच्छे थ्री ये चतुर्थ पद में थ्री अच्छी एणु थ्री कौन जो बेले ना तो रहा एक्स ये रहा वन बर्तमान निरीक्षण कर ये रहा एक्स प्लस वन ये रहा एक्स प्लस वन एणु आम एक्स प्लस वन को आम कमन नहीं पार ये रहा एक्स प्लस वन कमन ना एक्स प्लस वन कमन ना ये कैसे रहा मल्टीप्लाई ये रहा टू वाई प्लस ये रहा थ्री हईगला यार उत्पादक ही बीजगणित परिप्रकाशर उत्पादक विश्लेषण हो गला एणु पाने गोटे कथा मन रख सदा सर्वदा बीजगणित प्रकाश जिते बेले उत्पादक विश्लेषण करने को जाऊ प्रथम भेरी भेरी इंपोर्टां आम पदगुड़िक सजेवा किपर एमती भाव में सजेब जमीक तार साधारण गुण नियक बाहर थी अर्थात कमन ने सुविधा हेब ठीक अच्छे तेरे मुशा करुच्ची पाठदान निश्चित भाव में बुझीपार एवं तुम्हें उत्पादक निर्णय मध्य करणु तुम अष्टम श्रेणी पाठ्यपुस्तक जो रही फोर बी जो रही फोर बी अनुशीलन फोर बी रही रही अनुशीलन ये समस्या गुड़िक तुम्हें समाधान कर ठीक अच्छे यही आशा विश्वास रखी मुझे शिक्षादान मुझे स्थगित रखुची आशा करुच्ची निश्चित भाव में तुम्हें अनुशीलन कर आशा विश्वास रहा आ गोटे कथा वर्तमान सुधा जदि यदि चैनल टी सब्सक्राइब करना हो ताल निश्चित भाव में सब्सक्राइब करनी कारण नियमित जदि तुम्हें गणित पाठ टी देख ए भिडियो नियमित जदि देख निश्चित भाव में गणित पाठ तुम्हें सहज साहित्य हो ठीक अच्छी रही धन्यवाद।